ନମ ଶିବାୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ସେପ୍ଟେମ୍ବର ମାସ କିପରି ରହିବ ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି 5 3, 6 3 ଓ 7 3 ନକ୍ଷତ୍ର ବିଶିଷ୍ଟ ମିଥୁନ ରାଶି, ମୃଗଶିରା, ଆର୍ଦ୍ରା, ପୁନର୍ବସୁ। ତେଣୁ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସମ୍ପୂର୍ଣ୍ଣ 2024 ସେପ୍ଟେମ୍ବର କିପରି ରହିବ? ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବାଣିଜ୍ୟ ବସତି ଲକ୍ଷ୍ମୀ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟ ତେଣିକି ଛୋଟ ହେଇଥାଉ ବା ବଡ଼ ହେଇଥାଉ, ଆପଣ ନିଜ ସକ୍ଷମ ଅନୁସାରେ କରିଥିବା ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ସାମାନ୍ୟ ଲାଭ କମେଇବାର ଯୋଗ ରହିଛି। ବିଶେଷ ଲାଭ ରୋଜଗାର କରିବାର ସମୟ ବର୍ତ୍ତମାନ ନୁହେଁ। ଏ ମାସଟି ଆପଣ ସାମାନ୍ୟ ଲାଭ ପ୍ରାପ୍ତି କରିବେ। ବିଶେଷ କରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ହାର୍ଡ ୱାର୍କ ଆପଣ ନିଶ୍ଚିତ ଭାବରେ କରିବେ ଏବଂ ବିଶେଷ କରି କୌଣସି ଏପରି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଯାହା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜି ଜାନ୍ ଲଗେଇବାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ଗନ୍ତବ୍ୟ ପଥରେ ବା ଲାଗିଥିବା କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ତେଣୁ ସେଥିପାଇଁ ଆପଣଙ୍କୁ ହାର୍ଡ ୱାର୍କ କରିବାର ଅଛି। ବିଶେଷ କରି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆମେ ଦେଖିବା, ତେବେ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରକୁ ନେଇ ହଉ, କର୍ମମୟ କ୍ଷେତ୍ରକୁ ନେଇ ହଉ ବା କୌଣସି ପ୍ରକାରର ବିଜନେସ୍ ସେକ୍ଟରକୁ ନେଇ ହଉ, କୌଣସି ପ୍ରକାରର ମିତ୍ରତା ମାନଙ୍କର ଭିତିରି ଗଣ୍ଡଗୋଳ ବା କୌଣସି ପ୍ରକାରର ମିତ୍ର ଆପଣଙ୍କ ସହିତ କୌଣସି ପ୍ରକାରର ସନ୍ଦେହଜନକ ସ୍ଥିତି ସୃଷ୍ଟି କରିବା, ବିଭିନ୍ନ ପ୍ରକାରର ଅବିଶ୍ୱାସନୀୟ ଘଟଣା ଘଟେଇବା, ଏଇ ଟାଇପ୍ର କିଛି ମାନସିକ ସ୍ଥିତିରେ ଆପଣ ରହିବାର ଦେଖାଯିବ। ତେଣୁ ଆପଣ ଜଗି ରହି ଚଳିବେ। ବିଶେଷ କରି ଶାରୀରିକ ଅସୁସ୍ଥତା ଦେଖାଦେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ଭୋଗ କରିବେ। ମାନ ସମ୍ମାନ ପ୍ରତି ମଧ୍ୟ ବିପଦ ରହିଛି। ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ସେ ଦିଗକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମହିଳାମାନେ ସନ୍ତାନ ଜନିତ କଷ୍ଟ ଭୋଗ କରିବେ। ଯେଉଁମାନଙ୍କର ଛୋଟ ପିଲା ବା ସ୍ୱଳ୍ପ ବୟସର ପିଲା, 12-13 ବର୍ଷ, 14-15 ବର୍ଷର ପିଲା, ସନ୍ତାନବତୀ ମା ମାନେ ସେମାନଙ୍କ ସନ୍ତାନଙ୍କ ଶାରୀରିକ ଅସୁସ୍ଥତାକୁ ନେଇ ବା ସନ୍ତାନମାନଙ୍କର କୌଣସି କର୍ମକୁ ନେଇ, ଯଦି ଆପଣଙ୍କର ସନ୍ତାନ ବଡ଼ ହେଇସାରିଛି, ତେବେ ଆପଣଙ୍କୁ ମାନସିକ ଅଶାନ୍ତି ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ବିଶେଷ କରି ବିଦ୍ୟା ଏବଂ ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧାରେ ପଡ଼ିବେ, କୌଣସି ପ୍ରକାର ବିବାଦରେ ପଡ଼ିବେ। ଶତ୍ରୁ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଯିବେ। ଶତ୍ରୁ ଆପଣଙ୍କୁ କୌଣସି ସ୍ଥାନରେ ଅସମ୍ମାନିତ କରିବାର ଚେଷ୍ଟା କରିବେ। ତେଣୁ ଜଗି ରହି ଚଳିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଯଦି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଏବଂ ଯଦି ଆପଣ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜ ଗ୍ରାମର ଇଷ୍ଟଦେବୀ ଯିଏ, ଗାଁ ଠାକୁରାଣୀ ଯିଏ ବା ଆପଣ ଯେଉଁ ସାହିରେ ରହୁଛନ୍ତି, ସେ ସାହିର ଯଦି ଠାକୁରାଣୀ ବା ଆପଣ ଯେଉଁ ସେକ୍ଟର ବା ଲେନ୍ ବା ପ୍ଲଟ୍ରେ ରହୁଛନ୍ତି, ସେ ପ୍ଲଟ୍ ପାଖରେ ଥିବା କୌଣସି ମନ୍ଦିର ଠାକୁରାଣୀଙ୍କର ଆପଣ ଯଦି ଡେଲି ଦର୍ଶନ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଅଶୁଭ ଫଳରୁ ମୁକ୍ତି ମିଳିବା ପାଇଁ ଆଶୀର୍ବାଦ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।